ଅନନ୍ତମୂଳ ଅନନ୍ତମୂଳ ଅନ୍ୟ ଗଛରେ ମାଡ଼ିଲା ଭଳି ଗୋଟିଏ ଲତା ଏହାର ପ୍ରତ୍ୟେକ ଗୁଣ୍ଠିରୁ ଦୁଇ ପଟକୁ ଦୁଇଟି ପତ୍ର ବାହାରିଥାଏ। ଏହା ସାଧାରଣତଃ ଲାଲ ମାଟି ଓ ପାହାଡ଼ିଆ କ୍ଷେତ୍ରରେ ବିଶେଷ ଭାବେ ଦେଖାଯାଏ। ଶ୍ୱାସ ଅନନ୍ତମୂଳର ଗୋଟିଏ ପତ୍ରରେ ଗୋଲମରିଚ ଗୋଟିଏ ପୁରାଇ ସକାଳେ ଖାଲି ପେଟରେ ପାନ ଭଳି ଚୋବାଇ ଢକିଦେଲେ ଓ ପରେ ଅଧ କପ ଉଷୁମ ପାଣି ପିଇଲେ ଅଳ୍ପ ଦିନରେ ଶ୍ୱାସ କେବଳ ତିନି ଦିନ ସେବନରେ ଭଲ ହୋଇଥାଏ। ପୁରୁଣା ଶ୍ୱାସର କ୍ରମାଗତ ଭାବେ ସାତ ଦିନ ପର୍ଯ୍ୟନ୍ତ ଏହି ପତ୍ରକୁ ସେବନ କଲେ ଭଲ ହୋଇଯାଇଥାଏ। ପତ୍ର ଖାଇବା ସମୟରୁ ଦୁଇ ବା ତିରିଶ ମିନିଟ ଭିତରେ ଅଧିକାଂଶ ରୋଗୀଙ୍କର ବାନ୍ତି ହୋଇ କଫ ବାହାରି ଆସେ ଓ ଛାତି ହାଲୁକା ଲାଗେ। ଏଥିରେ ଡରିବା ଉଚିତ ନୁହେଁ, ଏହା ଏହି ଔଷଧର ଗୁଣ ଅଟେ। ଅନନ୍ତମୂଳ ଲତାର ମୂଳ ଚାରି ଗ୍ରାମରେ ଚାରି ଗ୍ରାମ ବାସଙ୍ଗ ପତ୍ର ଚୂର୍ଣ୍ଣ ମିଶାଇ ଚୂର୍ଣ୍ଣ କରି କ୍ଷୀର ସହିତ ଦିନରେ ଦୁଇ ଥର ସେବନ କଲେ ଶ୍ୱାସ ରୋଗରେ ଲାଭ ମିଳିଥାଏ। ହାଡ଼ ଫୁଟି ଓ ମିଳିମିଳା ଅନନ୍ତମୂଳ ଲତାର ମୂଳ ଚୂର୍ଣ୍ଣ ଏକ ଗ୍ରାମକୁ ଲହୁଣୀ ସହିତ ମିଶାଇ ସେବନ କଲେ ଲାଭ ମିଳିଥାଏ। କାମଳ ରୋଗ ଅନନ୍ତମୂଳ ଚେରର ଛେଲି ଦୁଇ ଗ୍ରାମରେ ଏଗାରଟି ଗୋଲମରିଚକୁ ପାଣିରେ ବାଟି ସାତ ଦିନ ପର୍ଯ୍ୟନ୍ତ ସେବନ କଲେ ଆଖି ଓ ଶରୀରର ହଳଦୀ ଆପଣ ଦୂର ହୋଇଥାଏ। କାମଳ ରୋଗ ଜନିତ ଅରୁଚି ଓ ଜ୍ୱର ମଧ୍ୟ ଠିକ ହୋଇଥାଏ। ପେଟ ବ୍ୟଥା ଅନନ୍ତମୂଳର ମୂଳ ଦୁଇ ବା ତିନି ଗ୍ରାମ ମାତ୍ରାରେ ନେଇ ପାଣି ସହିତ ବାଟି ପିଇଲେ ପେଟ ବ୍ୟଥା ଦୂର ହୁଏ। ଅର୍ଶ ଅନନ୍ତମୂଳର ମୂଳ ଦୁଇ ବା ତିନି ଗ୍ରାମ ମାତ୍ରାରେ ନେଇ ପାଣି ସହିତ ବାଟି ପିଇଲେ ପେଟ ବ୍ୟଥା ଦୂର ହୁଏ। ସଦ୍ଧିବାତ ଅନନ୍ତମୂଳ ଲତାର ମୂଳ ଚୂର୍ଣ୍ଣ ତିନି ଗ୍ରାମକୁ ମହୁ ସହିତ ଦିନରେ ତିନି ଥର ସେବନ କଲେ ସଦ୍ଧିବାତ ରୋଗରେ ଲାଭ ମିଳିଥାଏ। ମୂତ୍ରକୃଚ୍ଛ ଓ ପଥୁରୀ ଅନନ୍ତମୂଳ ଲତାର ମୂଳ ଚୂର୍ଣ୍ଣ ପାଞ୍ଚ ଗ୍ରାମକୁ ଗାଈ କ୍ଷୀର ସହିତ ଦିନରେ ଦୁଇ ଥର ସେବନ କଲେ ଲାଭ ମିଳିଥାଏ। ମୁଖ ରୋଗ ଅନନ୍ତମୂଳ ଲତାର ମୂଳକୁ ପାଟିରେ ରଖି ଚବାଇଲେ ପାଟି ଭିତରେ ହୋଇଥିବା ଛଲି ଓ ଘା ଭଲ ହୋଇଥାଏ। ଜ୍ୱର ଅନନ୍ତମୂଳ ଲତାର କାଣ୍ଡ ଓ ପତ୍ର ଦଶ ଗ୍ରାମକୁ ଚାରିଶହ ଗ୍ରାମ ପାଣିରେ ସିଝାଇ ପାଣି ଶହେ ଗ୍ରାମ ରହିଲେ ଥଣ୍ଡା କରି ଛାଣି ଦୁଇ ବା ଚାରି ଚମଚ ମାତ୍ରାରେ ପାଞ୍ଚ ବା ସାତ ଦିନ ପିଇଲେ ଜ୍ୱର ଭଲ ହୁଏ। ନେତ୍ର ରୋଗ ଅନନ୍ତମୂଳ ଚେରକୁ ବାସି ପାଣିରେ ବାଟି ଆଖିରେ ଅଞ୍ଜାନ ଭଳି ଲଗାଇଲେ କିମ୍ବା ପତ୍ରକୁ ପଡ଼ି ଉଷ୍ମ କରି କପଡ଼ାରେ ଛାଣି ମହୁ ମିଶାଇ ଅଞ୍ଜନ କଲେ ଆଖି ରୋଗ ଠିକ ହୁଏ। ପତ୍ରକୁ ଛିଣ୍ଡାଇଲେ ଯେଉଁ ରସ ବାହାରେ ସେଥିରେ ମହୁ ମିଶାଇ ଆଖିରେ ଲଗାଇଲେ ଆଖି ଫୁଲା କମିଯାଏ ଓ ଅନ୍ୟ ରୋଗ ଠିକ ହୁଏ। ଚନ୍ଦାପଣ ଅନନ୍ତମୂଳ ଲତାର ମୂଳ ଚୂର୍ଣ୍ଣ ଦୁଇ ବା ଦୁଇ ଗ୍ରାମ ମାତ୍ରାରେ ଦିନରେ ତିନି ଥର ପାଣି ସହିତ ସେବନ କଲେ କିଛି ଦିନରେ ଚୁଟି ଉଠିଥାଏ। ଦଣ୍ଡ ରୋଗ ଏହାର ପତ୍ରକୁ ବାଟି ଦାନ୍ତ ତଳେ ରଖିଲେ ଦାନ୍ତ ରୋଗ ଭଲ ହୋଇଥାଏ। ପଥୁରୀ ଏହାର ମୂଳ ଚୂର୍ଣ୍ଣ ପାଞ୍ଚ ଗ୍ରାମକୁ ଗାଈ କ୍ଷୀର ସହିତ ଦିନରେ ଦୁଇ ଥର ସେବନ କଲେ ଲାଭ ମିଳେ। ମୂତ୍ର ବିକାର ଅନନ୍ତମୂଳ ଚେରକୁ କଦଳୀ ପତ୍ରରେ ଗୁଡ଼ାଇ ନିଆଁ ଉପରେ ରଖିବା ପତ୍ର ପଡ଼ିଗଲେ ଚେରକୁ ବାହାର କରି ଭଜା ଜିରା ଓ ଚିନି ସହିତ ବାଟି ସେଥିରେ ଗାଈ ଘିଅ ମିଶାଇ ସକାଳେ ଓ ସନ୍ଧ୍ୟାରେ ସେବନ କଲେ ମୂତ୍ର ବିକାର ଦୂର ହୋଇଥାଏ।